ସାଙ୍ଗ ମାନେ ଆପଣ ଆଶା କରୁଛି କି ଆପଣ ମାନେ ଭଲରେ ରହୁଥିବ। ମୁଁ ବି ଭଲରେ ଅଛି। ଆଜି ମୋର ସନ୍ଡେ। ଆଜି ମୁଁ ସ୍କୁଲ ଯାଇନି। ଦେଖିବ କି ମାମା କ'ଣ କରୁଛି, କୁନିବ କ'ଣ କରୁଛି। ହେଇଗୁଣିବ ଏଇଠି ବସିଛି। ମାମା ଏଇଠି ରୋଷେଇ କରୁଛି। ସାଙ୍ଗମାନେ ଗୁଣିବ ଏଇଠି ରାଗୁଛି। ସେ କହୁଛି କି ବ୍ଲଗ୍ କରିବ, ଏ ଟଙ୍କା ପାଡ଼ୁଛି। ସାଙ୍ଗମାନେ ମାମା ଏଇ କରିବା କଥା ଯେ ଆଜି ଦେଖିବା କି ମାମା କ'ଣ ବନାଉଛି। ଅଧିକ ଡାଲି କୋଲଥରାଳି କରେ। ମୋତେ ଟିକେ ଟାଟା ଆଉ ଟିକେ ଖାଇବାକୁ ମନ ହୁଏ କିଏରୁ। ମୋତେ କୋଲଥରାଳି ଆଙ୍କ ଦୁଇ ଜଣଙ୍କୁ ଫାଇଟିଂ ଦେଖ। ଚିରି ବେଶୀଟା ଯାହା ଚିରି ଯାଇଛି ତାକୁ ଆହୁରି ଚିରି ଦେବ। ଆହୁରି ଚିରି ଯିବ ଦେଖ ତମେ ଫାଇଟିଂ ଦେଖ। ଦିନ ମାନ ଖାଲି ମାନ ଦିନ ମାନ ଖାଲି ମାଡ଼ ସେମାନେ ଭାବନ୍ତି। ଦୁଇଟା ବାଜିଗଲାଣି ଆସିକି ଦେଖିଲୁ ହେଲା କହିଲା ନା ସାର୍ ମାଡ଼ ବେଳ କାହିଁ ଲାଗୁଥିଲ କାହିଁ ଲାଗିଲ ସବୁବେଳେ ମାଡ଼ ବେଳ ଖାଲି ଦୁଇ ଜଣଙ୍କର ଆଉ ନୁହଁ ଆଉ ନୁହଁ ବା ଆଉ ନୁହଁ ଜମା ନୁହଁ ଆଉ ନୁହଁ ସେ ବସ ଚୁପଚାପ ଆଉ ନୁହଁ ସାର ଆମ ଗାଧଉଛନ୍ତି ଯାଇକି ହାର ସାଙ୍ଗମାନେ ଏ ଦେଖିବ ସନ୍ଧ୍ୟା ହେଇଗଲାନି। ମାମା ଏଇ ପୂଜା କରୁଛି। ସନ୍ଧ୍ୟା ହେଇଗଲାଣି। ସବୁଙ୍କ ପାଇଁ ଆପଲ୍ ନେବା ପାଇଁ ଆସିଛି ଆଗ୍ରା ମାର୍କେଟକୁ। ଦେଖନ୍ତୁ ଏଠାରେ କେମିତି ଆପଲ୍ ମିଳୁଛି। ବଡ଼ ବଡ଼ ଫ୍ରେଶ୍ ଆପଲ୍ ଆସିଛି, ତେଣୁକରି ମୁଁ ଡ୍ୟୁଟିରୁ ଆସୁଥିଲି, ଦେଖିଲି କି ଫ୍ରେଶ୍ ଆପଲ୍ ପଡ଼ିଛି, ତେଣୁକରି ନେଇଯିବି। ବହୁତ ଶସ୍ତା ଅଛି ଏଠି ଆପଲ୍ ବର୍ତ୍ତମାନ।
ଦେଖିଲେ ହବ ଆଜ୍ଞା। आशा करूँगी आज ब्लॉग टी आपको भल लगी कारण साई एंकरिंग आउ कृष्णार एंकरिंग रे जदि आपण मानक ब्लॉग टी भल लगी लाइक शेयर आउ सब्सक्राइब करने को जमारु भी भूलिबे नि रहुची नेक्स्ट ब्लॉग जल्दी आसीबो।